ଦିନକ ପରେ ଫେରିବ ଶୀତ, ତଳମୁହାଁ ହେବ ପାରଦ, ବର୍ଷା ପରେ ଆକାଶ ମେଘମୁକ୍ତ ରହୁଥିବାରୁ ବଢ଼ିପାରେ ଶୀତ, ରାତିରେ ତାପମାତ୍ରା 3-4 ଡିଗ୍ରୀ ହ୍ରାସ ପାଇବାର ମଧ୍ୟ ସମ୍ଭାବନା ରହିଛି। 24 ଘଣ୍ଟାରେ ରାଜ୍ୟର ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ମଧ୍ୟ ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ କମିବ ରାତ୍ରି ତାପମାତ୍ରା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ରାଜ୍ୟରେ ଗତ କିଛି ଦିନ ହେବ ଥଣ୍ଡା କମ୍ ଥିଲା। ପଶ୍ଚିମିଆ ଝଡ଼ ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଥିଲା, ଆକାଶ ମେଘୁଆ ରହିବା ସହିତ ଥଣ୍ଡାର ପରିମାଣ କମି ମଧ୍ୟ ଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। 11ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ, ପୁଣି ଲାଗୁ ହେବ ଅଡ୍ ଇଭେନ୍ ନମ୍ବର। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ପରିବେଶ ବିଭାଗ ମନ୍ତ୍ରୀ ଗୋପାଳ ରାୟ ଏକ ପ୍ରେସ୍ ବାର୍ତ୍ତା ଦେଇ କହିଛନ୍ତି, ଦିୱାଲୀ ପରଠାରୁ 7 ଦିନ ଯାଏ ରାଜଧାନୀରେ ଲାଗୁ ହେବ ଅଡ୍ ଇଭେନ୍ ନମ୍ବର। ଏହି ନିୟମ କଡ଼ାକଡ଼ି ଭାବେ ନଭେମ୍ବର 13-20 ତାରିଖ ଯାଏ ଲାଗୁ ହେବ। ଏତଦ୍ବ୍ୟତୀତ ଆସନ୍ତା 10 ତାରିଖ ଯାଏ 11ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ 10ମ ଏବଂ 12ଶ୍ରେଣୀ ଛାତ୍ରଙ୍କ ପାଇଁ ସ୍କୁଲ ଖୋଲା ରହିବ। ଏକ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ଦିଲ୍ଲୀର ବିଭିନ୍ନ କାରଣରୁ ପ୍ରଦୂଷଣ ବଢ଼ିବାରେ ଲାଗିଛି, ତେବେ ଏହାକୁ ନିୟନ୍ତ୍ରଣ କରାଯିବା ପାଇଁ ଉଦ୍ୟମ ମଧ୍ୟ ଜାରି କରାଯାଇଛି। କିଛି ଦିନ ଭିତରେ ଦିଲ୍ଲୀ ବାୟୁର ପ୍ରଦୂଷଣ ମାତ୍ରା ହ୍ରାସ ପାଇଛି, ଆଜି ନୁହେଁ 365 ଦିନ ଧରି ପ୍ରଦୂଷଣ କମାଇବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଦୀର୍ଘକାଳୀନ ଯୋଜନା ଉପରେ କାମ ଚାଲିଛି, ଇଲେକ୍ଟ୍ରିକ୍ ବସ୍ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି। କାଲି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ପ୍ରଦୂଷଣ ବଢ଼ାଉଥିବା ଗାଡ଼ିର ଚାଲାଣ କଟାଯାଉଛି, ବର୍ତ୍ତମାନ ସୁଦ୍ଧା 74 ଲକ୍ଷ ଜରିମାନା ଆଦାୟ ସରିଲାଣି ଏବଂ 12,769 ଜାଗାରେ ଚଢ଼ାଉ ମଧ୍ୟ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୋଦି ସରକାରଙ୍କ ମାଷ୍ଟର୍ ଷ୍ଟ୍ରୋକ୍, 5 ବର୍ଷ ପାଇଁ ମିଳିବ ମାଗଣା ରାସନ, ଜାଣନ୍ତୁ କ'ଣ ରହିଛି ରାଜନୈତିକ ଉଦ୍ଦେଶ୍ୟ। 5ଟି ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ମଧ୍ୟରେ ମୋଦି ସରକାର ଆଗାମୀ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଅଧୀନରେ ଦିଆଯାଉଥିବା ମାଗଣା ରାସନ ଅବଧି ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଶନିବାର ଏବଂ ରବିବାର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଅନୁଷ୍ଠିତ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ ଦେଶର 80 କୋଟି ଲୋକଙ୍କ ଚୁଲି ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଚଳିବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। କୋଭିଡ୍ ମହାମାରୀ ସମୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। 2020 ମସିହାରେ ଯେତେବେଳେ ଦେଶ କୋଭିଡ୍ ମହାମାରୀର ଶିକାର ହୋଇଥିଲା, ସେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। 2013 ଗତବର୍ଷ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ଯୋଜନା 22 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହାପରେ ଏହାକୁ ପୁନର୍ବାର 2023 ବୃଦ୍ଧି କରାଯାଇଥିଲା ଏବଂ ପରେ ଏହାକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସହିତ ମିଶ୍ରଣ କରାଯାଇଥିଲା। ଏହି ଯୋଜନାର ଅବଧି ଆସନ୍ତା ମାସରେ ଶେଷ ହେବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ସମୟସୀମା ପୁଣି 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରି ବିରୋଧୀଙ୍କୁ ଝଟକା ଦେଇଛନ୍ତି। ସମ୍ପ୍ରତି 2 ପ୍ରକାର ରାସନ କାର୍ଡ଼ଧାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। ଗୋଟିଏ ହେଉଛି NFSA ଅଧୀନରେ ଥିବା ଅନ୍ତୋଦୟ ଅନ୍ନ ଯୋଜନା ଏବଂ ଅନ୍ୟଟି ହେଉଛି ପ୍ରାଥମିକତା ଘର ବା PHH। ବର୍ତ୍ତମାନ ଦେଶର ପ୍ରାୟ 20 କୋଟି ପରିବାର NFSAର ଆଭିମୁଖ୍ୟରେ ଅଛନ୍ତି, ଯାହାର ମୋଟ ହିତାଧିକାରୀଙ୍କ ସଂଖ୍ୟା ହେଉଛି 81.35 କୋଟି। ଏହା ଦେଶର ଜନସଂଖ୍ୟାର ପ୍ରାୟ 2/3। ତେବେ ଏହା କହିବା ଭୁଲ ହେବ ନାହିଁ ଯେ PM ମୋଦି ସହରାଞ୍ଚଳର 50% ଏବଂ ଗ୍ରାମାଞ୍ଚଳର 75% ଲୋକଙ୍କୁ December 2028 ସୁଦ୍ଧା ଖାଦ୍ୟ ଚିନ୍ତାରୁ ମୁକ୍ତ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ପୁଣି ଭୂମିକମ୍ପ ଝଟକାରେ ଦହଲିଲା ଦିଲ୍ଲୀ NCR। ରିକ୍ଟର ସ୍କେଲରେ ତୀବ୍ରତା 5.6। ଦିଲ୍ଲୀ NCRରେ ପୁଣି ଅନୁଭୂତ ହେଲା ଭୂମିକମ୍ପ ଝଟକା। ସୋମବାର ଦିଲ୍ଲୀ NCR ଅଞ୍ଚଳରେ 5.6 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ବୋଲି କୁହାଯାଉଛି। ତେବେ ଗତ 4 ଦିନ ମଧ୍ୟରେ ଦିଲ୍ଲୀ NCRରେ ଏହା ଦ୍ୱିତୀୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ବ୍ୟତୀତ ଉତ୍ତରାଖଣ୍ଡ ପଥରାଗଡ଼ ଜିଲ୍ଲାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଅପରାହ୍ନ 4:18 ସମୟରେ ଏହି ଭୂମିକମ୍ପ ଝଟକା ଅନୁଭବ କରିଛନ୍ତି ସାଧାରଣ ଲୋକ। ଏହା ପୂର୍ବରୁ ଶୁକ୍ରବାର ରାତିରେ ମଧ୍ୟ ଭୂମିକମ୍ପ ଝଟକା ଦେଖିବାକୁ ମିଳିଥିଲା। ରାଷ୍ଟ୍ରୀୟ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ସେହି ଭୂମିକମ୍ପ ତୀବ୍ରତା ରିକ୍ଟର ସ୍କେଲରେ ରହିଥିଲା 6.4। ରାତି ପ୍ରାୟ 11:30 ସମୟରେ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଚାଲନ୍ତିକା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟତ୍ରୀ। ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ପଦକ ସଂଖ୍ୟା ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଓ ଫଳ ପ୍ରକାଶ ଉପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି।
ପରୀକ୍ଷା ପରିଚାଳନାକୁ ତୃଢ଼ୀକୃତ କରିବା ପାଇଁ ନିୟମିତ ଭାବେ ସମୀକ୍ଷା କରାଯାଉଛି। ସୂଚନା ଅନୁଯାୟୀ ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ଏଥିପାଇଁ 58 କେନ୍ଦ୍ରରେ ପରୀକ୍ଷା ଚାଲିଛି। ଚଳିତ ମାସ 17 ଏହି ପରୀକ୍ଷା ଶେଷ ହେବ। 93,966 ଜଣ ପରୀକ୍ଷା ଦେବେ। ପରୀକ୍ଷାର ସୁପରିଚାଳନାକୁ ନେଇ ଅସେବା ପକ୍ଷରୁ ସମୀକ୍ଷା କରାଯାଇଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି। ପରୀକ୍ଷା ସରିବା ମଧ୍ୟରେ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। 17 ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। 31 ସୁଦ୍ଧା ଯୋଗ୍ୟତା ବିବେଚିତ ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ନୂତନ ଭାବେ ନିଯୁକ୍ତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀରୁ ଏହି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷା ତାର କାର୍ଯ୍ୟରେ ନିୟୋଜିତ ହୋଇଯିବେ। ସାରାଦିନ ରହିପାରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।